ଆଜି ଆମେ ପଢ଼ିବା ଓଡ଼ିଆ ପତ୍ର-ପତ୍ରିକାର ଉନ୍ମେଷ ଓ ବିକାଶ 1947 ପର୍ଯ୍ୟନ୍ତ। ଓଡ଼ିଶାରେ ସମ୍ବାଦପତ୍ରର ପ୍ରକାଶ ଖୁବ୍ ଅର୍ବାଚୀନ। ଓଡ଼ିଶାକୁ ମିଶନାରୀମାନଙ୍କ ଆଗମନ, ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଫଳରେ ଓଡ଼ିଶାରେ ସମ୍ବାଦପତ୍ରର ବିକାଶ ଘଟୁଛି। ମିଶନାରୀମାନଙ୍କ ଦ୍ୱାରା ପ୍ରଥମ ଓଡ଼ିଆ ପତ୍ରିକା ଜ୍ଞାନାରୁଣ 1849 ପ୍ରକାଶ ପାଇବାର 23 ବର୍ଷ ପୂର୍ବରୁ ପ୍ରଥମ ହାତଲେଖା ପତ୍ରିକା କୁଜିବର 1826 ସାଧୁସୁନ୍ଦର ଦାସଙ୍କ ସମ୍ପାଦନାରେ କଟକ ଚୌଦ୍ୱାର ନିକଟବର୍ତ୍ତୀ କୁଜିବର ମଠରୁ ପ୍ରକାଶ ପାଇଛି। କୁଜିବର ପତ୍ରିକାଟି ସେ ସମୟର ସାମାଜିକ ସାଂସ୍କୃତିକ ସ୍ପନ୍ଦନକୁ ଧାରଣ କରିଛି। ମିଶନାରୀମାନଙ୍କ ଦ୍ୱାରା ଜ୍ଞାନାରୁଣ 1849, ପ୍ରବନ୍ଧ ଚନ୍ଦ୍ରିକା 1854, ଅରୁଣୋଦୟ 1861 ପ୍ରଭୃତି ମିଶନାରୀ ପତ୍ରିକାଗୁଡ଼ିକ ପ୍ରକାଶିତ। ମିଶନାରୀ ପତ୍ରିକାଗୁଡ଼ିକ ଖ୍ରୀଷ୍ଟଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଅଭିପ୍ରେତ ହେଉଥିଲେ ମଧ୍ୟ ସାମାଜିକ କୁସଂସ୍କାର ତଥା ଜ୍ଞାନ ବିଜ୍ଞାନ ସମ୍ପର୍କରେ ଅବଧାରଣା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ନେଇଛି। ଆଧୁନିକ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ପତ୍ରପତ୍ରିକା ଅଦ୍ୟାବଧି ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖିଛି। ପୃଥିବୀ ଚାରିପଟେ ଘଟୁଥିବା ଘଟଣା, ସାହିତ୍ୟ, ସଂସ୍କୃତି, ରାଜନୀତି, ଅର୍ଥନୀତିକୁ ଅତି ସଚ୍ଛଳ ଭାବେ ନିଜ ଭିତରେ ବାନ୍ଧି ରଖୁଥିବା ପତ୍ରପତ୍ରିକା ସତେ ଯେପରି ପ୍ରତିଟି ମଣିଷ ପାଇଁ ଏକ ଅପରିହାର୍ଯ୍ୟ ଅଙ୍ଗବିଶେଷ। କଟକ ଚୌଦ୍ୱାର ନିକଟବର୍ତ୍ତୀ କୁଜିବର ମଠରୁ ସାଧୁସୁନ୍ଦର ଦାସଙ୍କ ସମ୍ପାଦନାରେ ଓଡ଼ିଶାର ପ୍ରଥମ ହାତଲେଖା ସମ୍ବାଦପତ୍ର କୁଜିବର 1826ରୁ ପ୍ରକାଶିତ ହୋଇ 1838ରେ ବନ୍ଦ ହୋଇଯାଇଥିଲା। ତାଳପତ୍ର ଏବଂ ହରିତାଳ କାଗଜ ଏଥିରେ ବ୍ୟବହୃତ ହୋଇଥିଲା। ମିଶନାରୀମାନେ ଓଡ଼ିଶା ଆସିବାର 4 ବର୍ଷ ପରେ ଏହି ପତ୍ରିକାର ଆତ୍ମପ୍ରକାଶ ନିଶ୍ଚିତ ଭାବେ ଚିନ୍ତା ଉଦ୍ରେକକାରୀ ଘଟଣା। ତାପରେ ଦେଖିପାରୁଥିବେ ଜ୍ଞାନାରୁଣ 1849 ସାର୍ ରେଭରେଣ୍ଡ ଚାର୍ଲ୍ସ ଲେସିଙ୍କ ସମ୍ପାଦନାରେ କଟକ ମିଶନ ପ୍ରେସରୁ 1849 ମସିହା ଫେବୃଆରୀ ମାସରେ ପ୍ରକାଶ ପାଇଲା ମାସିକ ପତ୍ରିକା ଜ୍ଞାନାରୁଣ। ଅସୁସ୍ଥତା ହେତୁ 1851ରେ ସେ ଇଂଲଣ୍ଡ ଚାଲିଯିବାରୁ ଏହି ପତ୍ରିକାଟି ବନ୍ଦ ହୋଇଯାଇଥିଲା। ତେଣୁ 2 ବର୍ଷ ପର୍ଯ୍ୟନ୍ତ ବାହାରିଥିଲା। ଖ୍ରୀଷ୍ଟଧର୍ମର ପ୍ରଚାର ପ୍ରସାର ପାଇଁ ଏହା ଉଦ୍ଦିଷ୍ଟ ଥିଲା। ଧାର୍ମିକ ଦିଗ୍ଦର୍ଶନ ଓ ଚିନ୍ତାଧାରାକୁ ଆକର୍ଷଣୀୟ ଢଙ୍ଗରେ ଏଥିରେ ପ୍ରକାଶ କରାଯିବା ସହ ଜ୍ଞାନ ବିଜ୍ଞାନର ଚର୍ଚ୍ଚା ଏଥିରେ ସ୍ଥାନ ପାଇଥିଲା। ଜ୍ଞାନାରୁଣ ପୂର୍ବରୁ କୌଣସି ପତ୍ରିକା ଓଡ଼ିଶାରେ ମୁଦ୍ରିତ ଆକାରରେ ପ୍ରକାଶ ପାଇନଥିଲା। ତାପରେ ଆମର ପ୍ରବୋଧ ଚନ୍ଦ୍ରିକା 1956 ରେଭରେଣ୍ଡ ଚାର୍ଲ୍ସ ଲେସିଙ୍କ ପୁତ୍ର ୱିଲିୟମ ଚାର୍ଲ୍ସ ଲେସି 1951ରୁ ସରକାରଙ୍କ ତରଫରୁ ପ୍ରକାଶିତ ଗେଜେଟର ସମ୍ପାଦନ ଦାୟିତ୍ୱରେ ରହିଥିଲେ। ୱିଲିୟମ ଲେସି ପରବର୍ତ୍ତୀ ସମୟରେ ଅର୍ଥାତ୍ 1856 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସରକାର ଓ ଖ୍ରୀଷ୍ଟିଆନ ମିଶନାରୀ ସଂସ୍ଥାର ପୃଷ୍ଠପୋଷକତାରେ ପ୍ରବୋଧ ଚନ୍ଦ୍ରିକା ମାସିକ ପତ୍ରିକାର ସମ୍ପାଦକ ହୋଇଥିଲେ। ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର ଅନୁବାଦ ମାଧ୍ୟମରେ ନୀତିଶିକ୍ଷା, ହିତୋପଦେଶ ପ୍ରଭୃତି ଶିକ୍ଷଣୀୟ କାହାଣୀ ସହ ସୀତା ସାବିତ୍ରୀ ବିବରଣୀ ଶିରୋନାମରେ ରାମାୟଣ ତଥା ମହାଭାରତର ଗଦ୍ୟାୟନ ପ୍ରକାଶ ପାଇଥିଲା। ଏତଦ୍ ବ୍ୟତୀତ ଲୋକକାହାଣୀ, ଆଦିବାସୀ ତଥା ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧମାନ ପ୍ରକାଶିତ କରୁଥିଲେ। ତେଣୁ ଏହି ପତ୍ରିକାଟି ଏକାଧାରରେ ସାହିତ୍ୟ, ସାଧାରଣ ଜ୍ଞାନ ବିଜ୍ଞାନ, ଲୋକକଥା ଓ ସମାଚାରକୁ ପ୍ରକାଶ କରିବାରେ ଯତ୍ନଶୀଳ ଥିଲା। ଜନସମାଜରେ ବିଦ୍ୟାର୍ଜନ ଓ ରୁଚିର ବିକାଶ ଘଟାଇବାରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅରୁଣୋଦୟ 1861 ପାଠ୍ୟପୁସ୍ତକ ଭାବେ ସ୍ୱୀକୃତ ପାଇଥିବା ଅରୁଣୋଦୟ ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟିର ପୃଷ୍ଠପୋଷକତାରେ 1861 ମସିହାରେ ଆତ୍ମପ୍ରକାଶ କରିଥିଲା। ଏଥିରେ ମୁଖ୍ୟତଃ ଧର୍ମପ୍ରଚାର ଓ ସରକାରୀ ସମ୍ବାଦ ପ୍ରଚାର ସମ୍ବନ୍ଧୀୟ ଖବର ପ୍ରକାଶିତ ହେଉଥିଲା। ଏଥିରେ ବିଶେଷ କରି ବ୍ରିଟିଶ ସରକାରଙ୍କ ପ୍ରତି ଭୟ ତଥା ଆନୁଗତ୍ୟ ସ୍ୱୀକାର କରିବା ଉଦ୍ଦେଶ୍ୟରେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ବୋଲି କୁହାଯାଇପାରେ। ମିଶନାରୀ 3 ବଙ୍ଗଳା ଓ ଅସମୀୟ ଭାଷାରେ ଏହି ଶିରୋନାମରେ ମଧ୍ୟ ଉକ୍ତ ପତ୍ରିକାଟିର ପ୍ରକାଶ ପାଇଥିବାର ଜଣାଯାଏ। ଏହି ପତ୍ରିକାର ମୁଖ୍ୟ ଉଦ୍ଦେଶ୍ୟ ଭାଷାକୁ କେନ୍ଦ୍ର କରି ଜାତି ଜାତି ଭିତରେ ବିଭେଦ ସୃଷ୍ଟି କରିବା, ଖ୍ରୀଷ୍ଟ ଧର୍ମକୁ ସର୍ବୋଚ୍ଚ ସ୍ଥାନ ଦେବା ଏବଂ ବ୍ରିଟିଶ ଶାସନର ଅପ୍ରତିଦ୍ୱନ୍ଦ୍ୱୀ ଶାସନ ପ୍ରଣାଳୀକୁ ଜନ ସମୁଦାୟ ନିକଟରେ ଉପସ୍ଥାପନ କରିବା। ତାରକାତ୍ରୟୀ ବାଲେଶ୍ୱର
ଖ୍ରୀଷ୍ଟିଆନ ମଣ୍ଡଳୀ ଦ୍ୱାରା ପରିଚାଳିତ ତାରକା ତ୍ରୟୀ ମାସିକ ପତ୍ରିକାଟି ଚୈତନ୍ୟ ବାନାର୍ଜୀଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ତାରକା 1884। ସାବତ ସ୍କୁଲ ବାଲେଶ୍ୱରର ଏହା ଥିଲା ଶିକ୍ଷା ସମ୍ବନ୍ଧୀୟ ପତ୍ରିକା। 1844 ମସିହା ବାଲେଶ୍ୱର ଖ୍ରୀଷ୍ଟିଆନ ମଣ୍ଡଳୀ ଦ୍ୱାରା ପରିଚାଳିତ ହୋଇ ମାସିକ ପତ୍ରିକା ଭାବରେ ପ୍ରକାଶିତ ହୋଇଥିଲା। ସଂସ୍କାର ଉପଦେଶମୂଳକ ତଥା ଜ୍ଞାନ ବିଜ୍ଞାନ ସମ୍ବନ୍ଧୀୟ ଗଳ୍ପ କବିତା ଓ ପ୍ରବନ୍ଧାବଳୀ ଏଥିରେ ପ୍ରକାଶିତ ହୋଇଥିଲା। ଶୈକ୍ଷିକ ମନୋଭାବ ନେଇ ପ୍ରକାଶ ପାଇଥିବା ଏହି ପତ୍ରିକାଟି ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେଇଥିଲା। ବାଳକ ଓ ବାଳିକାମାନଙ୍କ ଉଦ୍ଦେଶ୍ୟରେ ଏହା ରଚିତ ହେଉଥିଲା। ପ୍ରଭାତୀ ତାରା 1896। 1896ରୁ ଉତ୍କଳର ଖ୍ରୀଷ୍ଟିଆନ ମଣ୍ଡଳୀ ଆନୁକୂଲ୍ୟରେ ୱିଲକିନ୍ସଙ୍କ ସମ୍ପାଦନାରେ ଦୀର୍ଘ ବର୍ଷ ଧରି ପ୍ରଭାତୀ ତାରା ପ୍ରକାଶିତ ହୋଇଛି। ପରବର୍ତ୍ତୀ ସମୟରେ ବ୍ରଜାନନ୍ଦ ଦାସଙ୍କ ସମ୍ପାଦକତ୍ୱରେ 1960 ପର୍ଯ୍ୟନ୍ତ ପ୍ରକାଶିତ ହେଉଥିଲା। ଏହି ପତ୍ରପତ୍ରିକା ଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ପ୍ରସାର। ତଥାପି ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ଏବଂ ଓଡ଼ିଶାର ଜନସାଧାରଣମାନଙ୍କୁ ବିଜ୍ଞାନ ମନସ୍କ କରାଇବା, ଆଧୁନିକ ଜୀବନ ଓ ଜଗତ ସମ୍ପର୍କରେ ଅବଗତ କରାଇବା ଏବଂ ପରୋକ୍ଷ ପ୍ରତ୍ୟକ୍ଷ ଭାବେ ଓଡ଼ିଆ ଜାତୀୟ ଜାଗରଣ ସୃଷ୍ଟି କରାଇବାରେ ଏହି ପତ୍ରପତ୍ରିକା ଗୁଡ଼ିକର ଯଥେଷ୍ଟ ଅବଦାନ ରହିଛି। ତ ଇଏ ଥିଲା ଆମର ଓଡ଼ିଶାର ପତ୍ରପତ୍ରିକା, ଓଡ଼ିଆ ପତ୍ରପତ୍ରିକାର ଉନ୍ମେଷ ଓ ବିକାଶ। ଯେଉଁମାନେ ଲଙ୍ଗ କ୍ୱେଶ୍ଚନ୍ ଲେଖିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବେ ଆରାମସେ।